ସମସ୍ତଙ୍କ ପାଇଁ ରାତି ହେଉଛି ଏବେ ଗୁରୁତ୍ୱପୂର୍ଣ୍ଣ। ଏବେ ରାତିରେ ହିଁ ବର୍ଷା ବାତ୍ୟାକୁ ନେଇ ବଢ଼ିଛି ଭୟ, କାରଣ ରାତିରେ ହିଁ ମାଡ଼ି ଆସିଲା ଭୟଙ୍କର ବନ୍ୟା। ଆଉ ଦେଖୁ ଦେଖୁ ମରିଗଲେ 38 ଜଣ। ହଁ ଆଜ୍ଞା, ରାତିରେ ଶୋଇଥିଲେ ସମସ୍ତେ, ନଦୀ ଫୁଲି ଉଠିଲା ଆଉ ଘର କାନ୍ଥ ଫଟାଇ ପଶି ଆସିଲା ବନ୍ୟା ପାଣି। କେହି କିଛି ବୁଝିବା ପୂର୍ବରୁ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଗଲା। ଏବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଗଲାଣି। ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ବର୍ଷାର ଭୟଙ୍କର ରୂପ ଛାତି ଥରାଇଦେଲା ଭଳି ପରିସ୍ଥିତି ସୃଷ୍ଟି କଲାଣି। ବନ୍ୟାର ବିଭୀଷିକା ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ରୂପ ବଦଳାଉଛି। ସତେ ଯେମିତି ଏବେ ପ୍ରକୃତି ତାର ତାଣ୍ଡବ ରୂପ ଦେଖାଉଛି, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଆସାମରେ। ବନ୍ୟା ଯୋଗୁଁ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ଜଳମଗ୍ନ ହେବା ସହ 2208 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଭାରତୀୟ ବାୟୁସେନା ଗୁରୁତର ଭାବରେ ପ୍ରଭାବିତ ଦିବ୍ରୁଗଡ଼ ଜିଲ୍ଲାରେ ବନ୍ୟା ଘେରରେ ଫସି ରହିଥିବା 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଏବେ ରାଜ୍ୟରେ ବ୍ରହ୍ମପୁତ୍ର ସମେତ 13ଟି ବୃହତ୍ ନଦୀରେ ଜଳସ୍ତର ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏହାର ଭିତରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ରାଜ୍ୟରେ ଆସାମ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍, ଅର୍ଦ୍ଧସାମରିକ ବାହିନୀ, ଯବାନ ଏବଂ ବାୟୁସେନାକୁ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାଜ୍ୟରେ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 72ଟି ରିଲିଫ୍ ଶିବିର ଖୋଲାଯାଇଥିବା ବେଳେ ସେଥିରେ ପ୍ରାୟ 8142 ଜଣ ଆଶ୍ରୟ ନେଇଛନ୍ତି। ତେବେ ସବୁଠି ଏବେ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ସାବଧାନ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।